ଇଲେକ୍ସନ୍ ଟାଇମ୍ ତ ସେଥିପାଇଁ ପ୍ରସ୍ତୁତି ବୈଠକ କରାହେଉଛି ସବୁ ଜାଗାରେ ତ ଏଠି ସେମାନେ ଡାକିଥିଲେ ସେଠି ଆସି ପହଞ୍ଚିଛି ଏଠି ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇଛନ୍ତି ଆମେ ତା ପାଇଁକି ନିର୍ବାଚନ ପାଇଁ କ'ଣ କେମିତି କରିବା ସେଥିପାଇଁ ସେମାନେ ସାଙ୍ଗେ ଆଲୋଚନା କରିବା ପାଇଁକି ମୁଁ ଆସିଛି ବହୁତ ଗୁଡ଼ିଏ ସମସ୍ୟା ରହିଛି କାହାର ପାଣି ସମସ୍ୟା ରହିଛି କାହାର ରାସ୍ତାର ସମସ୍ୟା ରହିଛି ସେସବୁ ଜିନିଷ ମୁଁ ତାଙ୍କୁ ଶୁଣିଛି ତାପରେ ତାଙ୍କୁ କେମିତି କରିବି ପ୍ରତିକାର କରିବି ସେଥିପାଇଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି କି ମୁଁ ଜିତିଲା ପରେ ଆଉ କିଛି ଆପଣଙ୍କର ସୁବିଧା କରିବି ରାଜନୀତି ତ ବହୁତ ଭଲ ଭାବରେ ହବ ବୋଲି ମୋର ଆଶା ରହିଛି କିନ୍ତୁ ଯେହେତୁ ଏଠି ମୋତେ ପ୍ରାର୍ଥୀ କରାଯାଇନି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରାର୍ଥୀ କରିସାରିଛନ୍ତି ପ୍ରଥମ ମହିଳା ହିସାବରେ ପାରାଦ୍ୱୀପରେ ମୋତେ ପ୍ରାର୍ଥୀ କରିଛନ୍ତି ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଆଉ ମହିଳା ହିସାବରେ ମୁଁ ମହିଳାମାନଙ୍କ ପାଖକୁ ଯିବି ବାକି ଯେଉଁ ଲୋକଙ୍କର ସମସ୍ୟା ଅଛି ପ୍ରଥମେ ରହିଛି ସମସ୍ୟା ପାରାଦ୍ୱୀପର ଗୋଟେ ହସ୍ପିଟାଲ ଯେଉଁ ହସ୍ପିଟାଲ ନାହିଁ ବୋଲି ଲୋକମାନେ ବହୁତ ସମସ୍ୟା ହେଉଛନ୍ତି କ୍ୟାନ୍ସର ହେଉଛନ୍ତି ଆଉ ବାକି ରହିଲା ଗୋଟେ ହସ୍ପିଟାଲ ଗୋଟେ ପାଣି ସମସ୍ୟା ଆଉ ଗୋଟେ ହେଲେ ବେକାର ଯୁବ ଯୁବତୀ ସେମାନଙ୍କୁ ନିଯୁକ୍ତି ଦିଆ ହେଲେ ସେମାନଙ୍କୁ କେମିତି ଥଇଥାନ କଲେ ସେମାନଙ୍କ ପରିବାର ଚଳିପାରିବ ସେଇଟା ହେଉଛି ବଡ଼ ସମସ୍ୟା ଏଠି ଆମେ ନୂଆଗଡ଼ ଗ୍ରାମ ପଞ୍ଚାୟତ ତରଫରୁ ତଥା ମୁଁ ତ କାର୍ଯ୍ୟକାରୀ ସଭାପତି ଅଛି କୁଜଙ୍ଗ ବ୍ଲକର ଆଜି ଯେହେତୁ ମୋ ଘର ହେଉଛି ନୂଆଗଡ଼ ଆଜି ନୂଆଗଡ଼ ଗ୍ରାମ ପଞ୍ଚାୟତରେ ପ୍ରଥମ ଆପଣମାନେ ଇଏ ଛାଡ଼ିବେ ଆମର ଯେଉଁ ଅଛି 36 ପଞ୍ଚାୟତରେ ପ୍ରଥମେ ନୂଆଗଡ଼ ଗ୍ରାମ ପଞ୍ଚାୟତରେ କର୍ମୀ ସମ୍ମିଳନୀ ଆୟୋଜନ ହେଉଛି ଆଜି ଆମ ଗହଣରେ ଆମ ପ୍ରିୟ ପ୍ରାର୍ଥିନୀ ଆପଣମାନେ ସମସ୍ତେ ଜାଣିଛନ୍ତି ଯୁବମାନସର ପ୍ରତୀକ ଇଞ୍ଜିନିୟର ସମ୍ବିତ ରାଉତରାୟଙ୍କର ଧର୍ମପତ୍ନୀ ପ୍ରିୟ ବିଧାୟକଙ୍କର ତଥା ସ୍ୱର୍ଗତ ଦାମୋଦର ରାଉତଙ୍କର ପୁତ୍ରବଧୂ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସଭାପତିଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳରୁ ଟିକେଟ୍ ପାଇ ଆଜି ପ୍ରଥମ ଥର ପାଇଁ କର୍ମୀ ସମ୍ମିଳନୀ ପାଇଁ ଆସିଛନ୍ତି ଆମ ଗହଣରେ ଅଛନ୍ତି ତିନି ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ ଆମେ ସମସ୍ତେ ଉତ୍ସାହିତ ଅଛୁ ଆମେ ବହୁତ ଭାବରେ ବହୁଳ ଭାବରେ ତାଙ୍କୁ ସ୍ୱାଗତ କରୁଛୁ ଆଉ ଏଠି ଆମ ପଞ୍ଚାୟତ ସର୍ବୋପରି ଯେତେ ଗୁଡ଼ିଏ ପଞ୍ଚାୟତ ଅଛି ଆମ ପଞ୍ଚାୟତ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନରେ ବହୁ ଭୋଟରେ ତାଙ୍କୁ ଲିଡ଼୍ ଦେବ ଦେଖନ୍ତୁ ଏଇଟା ଚିରାଚରିତ ଢଙ୍ଗ ମୁଁ ଆପଣଙ୍କୁ କହିଥିଲେ 2009ରେ ହୋଇଥିଲା 2014ରେ ହୋଇଥିଲା 2019ରେ ହୋଇଛି ଯେତେବେଳେ ବିଜୁ ଜନତା ଦଳ ତା'ର ଟିକେଟ୍ ଫାଇନାଲ୍ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି ଆପରେ ଆପାତତଃ ଆପଣ ଦେଖିବେ ସେ ଆସ୍ତେ ଆସ୍ତେ ସବୁ ସମାଧାନ ହୋଇଯିବ ବିଜୁ ଜନତା ଦଳ ଏକ ବିଜୁ ଜନତା ଦଳ ସବୁବେଳେ ରଣନୀତିରୁ ପ୍ରଥମରୁ ପ୍ରସ୍ତୁତ ହୋଇ ରହିଥାଏ ଆଜି ପାଇଁ ନୁହଁ ଓଡ଼ିଶାର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚିହ୍ନ ହେଉଛି ଶଙ୍ଖ ଚିହ୍ନ ଆପଣମାନେ ଜାଣୁଛନ୍ତି ଷଷ୍ଠ ଥର ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଅବତୀର୍ଣ୍ଣ ହେଉଛନ୍ତି ଏବଂ ତତ୍ସହିତ ସାରା ଭାରତବର୍ଷରେ ଗୋଟେ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି ତେଣୁ ଆଧାରେ ଦିଆ କିଛି ଭାବିବାର ନାହିଁ ଆପଣ ଏ ଦେଖନ୍ତୁ ବିଜୁ ଜନତା ଦଳ ଆଉ ବ୍ୟକ୍ତିବିଶେଷ ନୁହଁ ଗୋଟେ ଅନୁଷ୍ଠାନ ପାଲଟିଯାଇଛି ଯେଉଁଠି ଅଧିକ ଲୋକ ରହନ୍ତି ଆଉ ତ ବିରୋଧୀ ଦଳ କିଛି ବୋଲି ନାହିଁ ଆପଣମାନେ ଜାଣୁଛନ୍ତି ଓଡ଼ିଶାରେ ତେଣୁ ଯେ ତାହାଦେହରେ ଅଧିକ ମନମନତା ରହିବ ତେଣୁ ଇଏ କିଛି ନାହିଁ ଇଏ ଦଳ ଯେତେବେଳେ ବିଗୁଲ ବାଜିଲା ଆପଣ ଦେଖିବେ ଆଉ କିଛି ଦିନ ସବୁ ସଫା ହୋଇଯିବ ଗୋଟିଏ ସ୍ଲୋଗାନ ବିଜୁ ଜନତା ଦଳ ପ୍ରାର୍ଥିନୀ ହେଉଛନ୍ତି ଆମର ବିଧାୟିକା ପ୍ରାର୍ଥିନୀ ହେଉଛନ୍ତି ଗୀତାଞ୍ଜଳି ରାଉତରାୟ ଆମର ଯୁବମାନଙ୍କର ପ୍ରତୀକ ଆମ ପ୍ରିୟ ବିଧାୟକ ସମ୍ବିତ ରାଉତରାୟ ସର୍ବୋପରି ଆମ ମୁଖ୍ୟମନ୍ତ୍ରୀ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚିହ୍ନ ହେଉଛି ଶଙ୍ଖ ଆମ ନାରା ହେଉଛି ଓଡ଼ିଶାର ବିକାଶ ଓଡ଼ିଶା ଏକ ନମ୍ବର ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠତର ହେବେ ଭାରତରେ ଏକ ଐତିହାସିକ ସୃଷ୍ଟି ହେବ ଐତିହାସିକ ଇତିହାସରେ ଲିପିବଦ୍ଧ ହୋଇ ରହିବ।